ଯେଉଁମାନଙ୍କ ଜୀବନରେ ଭଲ ଗୁରୁ ଅଛନ୍ତି ସେମାନଙ୍କ ଜୀବନ ସକାରାତ୍ମକ ରହିଥାଏ। ଜଣେ ସକାରାତ୍ମକ ବ୍ୟକ୍ତିର ସମସ୍ତ ସମସ୍ୟା ଅତି ଶୀଘ୍ର ଶେଷ ହୋଇଯାଏ। ଯଦି ତୁମେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛ ତେବେ ଦୁଇଟି କାମ କର। ପ୍ରଥମେ ଜଣେ ଭଲ ବ୍ୟକ୍ତିଙ୍କୁ ତୁମର ଗୁରୁ କର ଏବଂ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ତୁମ ଜୀବନରେ କାର୍ଯ୍ୟକାରୀ କର। ଦ୍ୱିତୀୟତଃ ପ୍ରତିଦିନ ନିଜ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ଧ୍ୟାନ କରନ୍ତୁ। ଧ୍ୟାନ ନକାରାତ୍ମକତାକୁ ଦୂର କରେ ଏବଂ ଆମକୁ ସଠିକ୍ କାର୍ଯ୍ୟ କରିବାକୁ ପ୍ରେରଣା ଦିଏ। ଆସନ୍ତୁ ଆଜି ଏକ କାହାଣୀ ସାହାଯ୍ୟରେ ଜାଣିବା ଯେ ଜୀବନରେ ଜଣେ ଭଲ ଗୁରୁ କିଭଳି ଜଣେ ଶିଷ୍ୟର ଜୀବନକୁ ପରିବର୍ତ୍ତନ କରିଥାଏ। ଆଜି ସେହି ବିଷୟରେ ଏକ କାହାଣୀ ଶୁଣିବା। ସନ୍ଥ ସୁରଦାସଙ୍କ ସହିତ ଜଡ଼ିତ ଏକ ଘଟଣା ଅଛି। ତାଙ୍କ ପିତା ରାମଦାସଜୀ ଜଣେ ଗାୟକ ଥିଲେ ଏବଂ ସେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲେ, ତେଣୁ ଦିନକୁ ଗୋଟିଏ ସମୟ ଖାଇବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। ରାମଦାସଜୀ ଭଜନ ଗାଉଥିଲେ ଏବଂ ଶିଶୁ ସୁରଦାସ ଶୁଣୁଥିଲେ। କିଛି ଦିନ ପରେ ଶିଶୁ ସୁରଦାସ ମଧ୍ୟ ଭଜନ ଗୀତ ଶିଖିଲେ ଏବଂ ଗୀତ ଗାଇବାକୁ ଆରମ୍ଭ କଲେ। ସୁରଦାସଙ୍କ ବିଷୟରେ କୁହାଯାଏ ଯେ ସେ ଜନ୍ମରୁ ଅନ୍ଧ ଥିଲେ। ସମୟ ସହିତ ସୁରଦାସଙ୍କ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିଥିଲା। ଏହି ପିଲାଟିର ଭବିଷ୍ୟତ କ'ଣ ହେବ ବୋଲି ବାପା ରାମଦାସ ସବୁବେଳେ ଚିନ୍ତା କରୁଥିଲେ। ଦିନେ ବଲ୍ଲଭାଚାର୍ଯ୍ୟଜୀ ସୁରଦାସଙ୍କ ଜୀବନରେ ପ୍ରବେଶ କଲେ। ସେମାନେ ଗାଁ ବାହାରେ ନଦୀ କୂଳରେ ଭେଟିଥିଲେ। ବଲ୍ଲଭାଚାର୍ଯ୍ୟଜୀ ଭାବୁଥିଲେ ଯେ ଏହି ପିଲା ଏହିପରି କଥା ହୁଏ ଏବଂ ଶୁଣେ ତେବେ ସେ ବିପଥଗାମୀ ହେବ। ଏହାର ଜ୍ଞାନ ଏବଂ ଏହାର ଦକ୍ଷତାକୁ ସଠିକ୍ ଦିଗ ଦେବାକୁ ପଡ଼ିବ। ଏହାପରେ ସେ ସୁରଦାସଜୀଙ୍କୁ ଶିଷ୍ୟ କଲେ। ବଲ୍ଲଭାଚାର୍ଯ୍ୟଜୀ ସୁରଦାସଜୀଙ୍କୁ ଶ୍ରୀକୃଷ୍ଣ ଲୀଳା ବିଷୟରେ କହିଥିଲେ। ଶ୍ରୀନାଥଜୀ ମନ୍ଦିରରେ କୃଷ୍ଣଲୀଳା ଗାଇବାର ଦାୟିତ୍ୱ ସୁରଦାସଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ସୁରଦାସଜୀ ସାରା ଜୀବନ ଶ୍ରୀକୃଷ୍ଣଙ୍କ ଗୀତ ଗାଉଥିଲେ। ସୁରଦାସଜୀ ପ୍ରଭୁଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜ ଗୁରୁଙ୍କ ଦ୍ୱାରା ପ୍ରଦର୍ଶିତ ସଠିକ୍ ପଥ ଅନୁସରଣ କଲେ ଏବଂ ତାଙ୍କ ଜୀବନ ବଦଳିଗଲା ଓ ସମସ୍ତ ସମସ୍ୟା ସମାପ୍ତ ହୋଇଗଲା।